सिन्दूरारुणविग्रहातिनयनां माणिक्यमौलिस्फुरत् तारानायकशेखरां स्मितमुखी मापीनवक्ष्यरुहां पाणिभ्यामलिपूर्णरत्नचषकं रक्तोत्पलं बिभ्रतिं सौम्यारत्नघटस्थरक्तचरणां ध्यायेत् परामम्बिकाम्। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଟପିକ୍ ହେଲା ମାଆଙ୍କର ଉପାସନା, ନବରାତ୍ରି ପୂଜା। କେମିତି ଆପଣ ଦେବୀଙ୍କର ଉପାସନା କରିବେ, କ'ଣ କ'ଣ ଦେବୀଙ୍କର ସବୁ ରୂପ ଅଛି, ତା'ର ମୁଁ ସଂକ୍ଷିପ୍ତ ବିବରଣୀ ଦେବି ଆଜି। ମୁଁ କ'ଣ ଜାଣିଛି ମାଆଙ୍କ ବିଷୟରେ କହିବାକୁ ହେଲେ ମାଆଙ୍କର ଅନୁଗ୍ରହ ଦରକାର। ତେଣୁ ଆପଣ ଜାଣିଥିବେ, ନବରାତ୍ରିରେ ମାଆଙ୍କର ନଅଟି ରୂପ। ନଅଟି ରୂପ ଭିତରେ ଆପଣ ଜାଣିଛନ୍ତି, ପ୍ରଥମ ତ ଶୈଳପୁତ୍ରୀ, ଦ୍ୱିତୀୟଟି ବ୍ରହ୍ମଚାରିଣୀ, ତୃତୀୟଟି ଚନ୍ଦ୍ରଘଣ୍ଟା, ଚାରିରେ କୁଷ୍ମାଣ୍ଡା, ପାଞ୍ଚରେ ସ୍କନ୍ଦମାତା, ଛଅରେ କାତ୍ୟାୟନୀ, ସାତରେ କାଳରାତ୍ରି, ଆଠରେ ମହାଗୌରୀ ଆଉ ନଅରେ ହେଲା ସିଦ୍ଧିଦାତ୍ରୀ। ଇଏ ହେଲା ମାଆଙ୍କର ନଅ ରୂପ, ଯେଉଁ ନବରାତ୍ରିରେ ଏଇ ଗୋଟେ ଗୋଟେ ରୂପକୁ ଗୋଟେ ଗୋଟେ ଦିନରେ ଆମେ ପୂଜା କରିଥାଉ। ତାପରେ ଏଠି ଦେଖନ୍ତୁ ମୋର ଯନ୍ତ୍ର। ଆପଣ ଜାଣିଛନ୍ତି, ମା ଶ୍ରୀ ଚକ୍ରରାଜ ନୟନା ଶ୍ରୀମତ୍ ତ୍ରିପୁର ସୁନ୍ଦରୀ, ଯେଉଁଟାକି ଶଙ୍କରାଚାର୍ଯ୍ୟ ତାଙ୍କର ପାଦ ତଳେ ବସି ଚକ୍ରର ଉପାସନା କରିଛନ୍ତି। ମା ଚକ୍ରରେ ବିଜୟ କରନ୍ତି। ତେଣୁ ଶ୍ରୀ ଚକ୍ର ଯନ୍ତ୍ରର ଇଏ ହେଲା ଉପାସନା। ରାଜରାଜେଶ୍ୱରୀ ମା ଲଲିତା ଅମ୍ବିକାଙ୍କର ଇଏ ହେଲା ସ୍ତୁତି ମୁଁ ପାଠ କରୁଛି। ଆପଣ ଚାହିଁଲେ ମଧ୍ୟ ଘରେ ସେ ସମୟରେ ଯେତେବେଳେ ନବରାତ୍ରି ଚାଲିଥିବ, ବର୍ଷକୁ ତ ଚାରିଟା ନବରାତ୍ରି, କିନ୍ତୁ ଆମେ ବାସ୍ତବିକ ଯେମିତି କହିଲି, ଆପଣ ବର୍ଷକୁ ଦୁଇଟା ନବରାତ୍ରି କରିବେ। ଆଉ ଯଦି ଆପଣ ଚାହିଁବେ, ଅକ୍ଷୟ ତୃତୀୟାରେ ମଧ୍ୟ ଆପଣ, ଯଦି ଆପଣଙ୍କର କିଛି ଚାଲୁଥିବ ବ୍ୟବସାୟ, ଆପଣ ମଧ୍ୟ ଅଷ୍ଟଲକ୍ଷ୍ମୀ ପୂଜା କରିପାରିବେ। ମୁଁ ମଧ୍ୟ ଆମର ଅନୁଷ୍ଠାନରେ ଅଷ୍ଟଲକ୍ଷ୍ମୀ ପୂଜା ଚାଲିଛି। ମାଆଙ୍କ ବିଷୟରେ କ'ଣ କହିବି? ମା କରୁଣାମୟୀ। ମାଆଙ୍କର ଅନୁଗ୍ରହ ହେଲେ ହିଁ ଆପଣ ସମସ୍ତ ସୌଭାଗ୍ୟଶାଳୀ ପ୍ରାପ୍ତ କରିବେ। ମା ହିଁ ସବୁକିଛି ଦିଅନ୍ତି। ଆଉ ସେଇ ସମୟରେ ଦେଖନ୍ତୁ, ଆପଣ ଚାହିଁଲେ ଶ୍ରୀ ସୂକ୍ତମ ପାଠ କରିପାରିବେ, ଅଷ୍ଟଲକ୍ଷ୍ମୀ ସ୍ତୋତ୍ର ପାଠ କରିପାରିବେ, ଶଙ୍କରାଚାର୍ଯ୍ୟ କନକଧାର ସ୍ତୋତ୍ର ମଧ୍ୟ ଆପଣ ପାଠ କରିପାରିବେ, ମହିଷାମର୍ଦିନୀ ସ୍ତୋତ୍ର, ସିଦ୍ଧ କୁଞ୍ଜିକା, ଦୁର୍ଗା ସପ୍ତଶତୀ, ଲଲିତା ସହସ୍ରନାମ, ଆହୁରି ମଧ୍ୟ ଅନେକ ଦେବୀ ସୂକ୍ତମ ମଧ୍ୟ ଅଛି। ଆପଣ ଯାହା ବି ଆପଣଙ୍କର ପ୍ରୋନାଉନ୍ସିଏସନ୍ କି ଆପଣ ଟିକେ ରେଗୁଲାର ଯେଉଁଟା ଆଟାଚ୍ ଥିବେ, ଆପଣଙ୍କୁ ଯେଉଁଟା ଆପଣ ହୃଦୟ ଯେଉଁଥିରେ ସନ୍ତୁଷ୍ଟି ଲାଭ କରୁଥିବ, ଆପଣ ସେଇ ସ୍ତୋତ୍ରରେ ମଧ୍ୟ ଆପଣ ମାଆଙ୍କୁ ଡାକିପାରିବେ। ସ୍ତୋତ୍ର ଯେମିତି ଦେଖନ୍ତୁ, ଆପଣ ଶୁଣନ୍ତୁ, ମୁଁ ଦେଖନ୍ତୁ ସହସ୍ର ନାମର ପାଠ କରୁଛି। ଯେତିକି ସମୟ ରେକର୍ଡ଼ିଂ ହେବ, ମୁଁ ସେତିକି ଭିତରେ ଆପଣଙ୍କୁ ଶୁଣାଉଛି। अथ श्रीललितासहस्रनामस्तोत्रम्। ॐ श्रीमाता श्रीमहाराज्ञी श्रीमत्सिंहासनेश्वरी जिदग्निकुन्दसम्भूता देवकार्यसमुद्यता उद्यद्भानुसहस्रावा चतुर्बाहुसमन्विता रागस्वरूपपाशाढ्या क्रोधकाराङ्कुशोज्ज्वला मनोरूपेक्षुकोदण्डा पञ्चतन्मात्रसायका निजारुणप्रभापूरा मज्ज्वब्रह्माण्डमण्डला चम्पकाशोकपुन्नागसौगन्धिकलसत्कजा कुरुबिन्दमणिश्रेणीकनत्कोटीरमण्डिता अष्टमी चन्द्रबिभ्राजदलिकस्थलशोभिता मुखचन्द्रकलङ्काभ मृगनाभिविशेषका वदनस्मरमाङ्गल्य गृहत्तोरणचिल्लिका ବସ୍ତ୍ରଲକ୍ଷ୍ମୀ ପରିବାହା ଚଲ୍ମନୀନାଭଲୋଚନା। ଏଇଭଳି ଆପଣ ଟିକେ ଶିଷ୍ଟାଚାରରେ ଆପଣ ଗାଇବେ। ଧନ୍ୟବାଦ।